ଆଉ ମୁଁ ଯେତେବେଳେ ଯେଉଁ କାମ କରେ ତାଙ୍କୁ ଟିକିଏ ସ୍ମରଣ କରିକି କାମ କରିବାକୁ ଯାଏ। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜାଗାରେ ବାଧାବିଘ୍ନ ହୋଇନି, ମୋ ସବୁ କାମ ମୋର ସୁରୁଖୁରୁରେ ହୁଏ। ମୋ ପରିବାର ପୁଅ ଝିଅ ସ୍ତ୍ରୀ ସମସ୍ତଙ୍କୁ ନେଇକି ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଚାଲିଛି। ଆପଣଙ୍କର ନାଁ କ'ଣ କହୁଛା? ମୋ ନାଁ ରବୀନ୍ଦ୍ରନାଥ ସାମଲ, ମୁଁ ରାଉରକେଲାରୁ ଆସିଛି। ଆଉ ପ୍ରଭୁଙ୍କର ଆଶୀର୍ବାଦ ମାନେ ପ୍ରଭୁଙ୍କର ଡାକରା, ମୁଁ ମାସେ ଭିତରେ ପ୍ରାୟ ଦୁଇଥର ଆସିଲି। ଆଉ ମୁହଁ ଧୋଇଲେ ମୁଁ ପ୍ରଭୁଙ୍କୁ ଦେଖେ, ମୁହଁ ଧୋଇଲେ ପ୍ରଭୁଙ୍କୁ ଦେଖେ, ଜଗନ୍ନାଥଙ୍କୁ ଦେଖେ, ଯେମିତି ସତେ ଲାଗେ ଯେମିତି ମୁଁ ମୋ ସମ୍ମୁଖରେ ପ୍ରଭୁ ଠିଆ ହୋଇଛନ୍ତି। ଆଉ ଯେମିତି ମୁଁ ଫିଲ୍ କରିପାରେ ଯେ ମୋ ଆଖି ସାମ୍ନାରେ ସବୁବେଳେ ଅଛନ୍ତି। ତେଣୁ ମାନେ ସେ ତ କହିହେବନି, ସେ ଅନୁଭୂତି କହିହେବନି। ଆଉ ସେ ଯେଉଁ ମାନେ ମାନେ ଶବ୍ଦରେ ସେ ମାନେ ଶବ୍ଦରେ କହି ହୁଏନି ସେ ଜିନିଷ। ଆଉ ପ୍ରଭୁଙ୍କର ଏମିତି ଅନୁଭୂତି, ଏମିତି ଡାକରା, ଏମିତି ନିଷ୍ଠା ମାନେ ଭାବ ବିହଳ, ଆମେ ମୁହଁ ଧୋଇଲେ ଯେମିତି ଲାଗେ ମୁଁ ତାଙ୍କୁ ସମ୍ମୁଖରେ ଦେଖୁଛି। ମୋବାଇଲ୍ ଅନ୍ କରିବି, ମୋବାଇଲ୍ ଅନ୍ କରିକି ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି, ଦେଖିଲେ ପତିତ ଭବନକୁ ଦେଖେ, ଆଉ ସେଇଠୁ ମୋ ଦିନଟା ଷ୍ଟାର୍ଟ ହୁଏ। ଆଉ ମୁଁ ଯେତେବେଳେ ଯେଉଁ କାମ କରେ ତାଙ୍କୁ ଟିକିଏ ସ୍ମରଣ କରିକି କାମ କରିବାକୁ ଯାଏ। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜାଗାରେ ବାଧାବିଘ୍ନ ହୋଇନି, ମୋ ସବୁ କାମ ମୋର ସୁରୁଖୁରୁରେ ହୁଏ। ମୋ ପରିବାର ପୁଅ ଝିଅ ସ୍ତ୍ରୀ ସମସ୍ତଙ୍କୁ ନେଇକି ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଚାଲିଛି। ମୋତେ ଏମିତି ଲାଗେ ମୋ ଜୀବନ ମୁଁ ଯାହା ବି ଅଛି ଆଜି କେବଳ ପ୍ରଭୁଙ୍କ ପାଇଁ, କେବଳ ପ୍ରଭୁଙ୍କ ଦୟାରୁ, ଆଉ କିଛି ନାହିଁ। ମଣିଷର କେବଳ ଅନୁଭୂତିର ଅର୍ଥ ଭଗବାନ। ସେ ଆପଣ ଅନୁଭବ କରିବେ, ଆଖି ବନ୍ଦ କରିକି ଆପଣ ସୁନିଶ୍ଚିତ ତାଙ୍କୁ ସମ୍ମୁଖରେ ପାଇବେ। ଆଉ ମାନେ ଆପଣଙ୍କର ଯେତେ ବିପଦ ଆସିବ ସେ ବିପଦକୁ ସେ ଦୂରେଇ ଦେବେ ଆପଣଙ୍କ ଠାରୁ। ମୋତେ 50 ବର୍ଷ ବୟସ ଭିତରେ ମୁଁ ବହୁତ ଥର ପୁରୀ ଆସିଛି, କିନ୍ତୁ ଯେମିତି ଥରେ ଆସିକି ଥରେ ଫେରିଲେ ଏମିତି ମନରେ ଲାଗେ ଯେ ମୁଁ ଆଉ ଥରେ ସୁନିଶ୍ଚିତ ଆସିବି। ତେଣୁ କ'ଣ ପାଇଁ ମୁଁ ଏତେ ଆକର୍ଷିତ ହୁଏ ମୁଁ ବି ଜାଣିପାରେନି, କିନ୍ତୁ ଥରେ ଫେର ଜୀବକ ଆସେ ତ ବହୁତ ହସି ହସିକି, ଗଲାବେଳକୁ ଟିକିଏ ଦୁଃଖରେ ହିଁ ଫେରେ, ଆଉ ଦୁଃଖରେ ହିଁ ଫେରେ। ଆଉ ସବୁବେଳେ ମୁଁ ଚାହେଁ ପ୍ରଭୁ ଯାଉଛି ଆଉ ଆପଣଙ୍କୁ ସୁନିଶ୍ଚିତ ପୁଣି ଆସିକି ଦେଖା କରିବି। ଆଉ ସବୁବେଳେ ସେଇ ଜିନିଷଟା ରିପିଟ୍ ହୁଏ ମୋ ସହିତ, ମୁଁ ଥରେ ଫେରେ ଆଉ ଦ୍ୱିତୀୟ ଥର ପୁଣି ଆସିକି ତାଙ୍କୁ ଦେଖା କରିବାକୁ ଚେଷ୍ଟା କରେ। ଏବେ ମାସେ ଭିତରେ ମୁଁ ଦୁଇଥର ଆସିଲି, ମାଆଙ୍କୁ ନେଇକି ଆସିଥିଲି, ମାଆଙ୍କୁ ଏଲ୍ଭି ପ୍ରସାଦକୁ ଟ୍ରିଟମେଣ୍ଟ ପାଇଁ ଆସିଥିଲି। କିଛି ସେମିତି ପ୍ରୋଗ୍ରାମ୍ ନଥିଲା, ମାଆ କହିଲେ ମୋର ଶେଷ ଅବସ୍ଥା ଆସିଲା, ପ୍ରଭୁଙ୍କୁ ଟିକିଏ ଦର୍ଶନ କରିକି ଆସ। ମୁଁ ସେଠୁ ଚାଲିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତା'ପରେ ଫେରିଲି। ମୁଁ ଗଲାବେଳେ ମୁଁ କହିଲି ମୋ ପରିବାରକୁ ନେଇକି ପୁଣି ଆସିବି ପ୍ରଭୁ, ପୁଣି ଏମିତି ସିଚୁଏସନ୍ ଆସିଲା। ମାସେ ଭିତରେ ମୁଁ ଦ୍ୱିତୀୟ ଥର ଆସିଲି ମାନେ ମୋତେ ଛୁଟି ମିଳୁ ଚାହେ ନ ମିଳୁ, ଆଉ ଏମିତି ସିଚୁଏସନ୍ ମୋର ଯେତେ ବାଧାବିଘ୍ନ ଥିଲେ ବି ବାଧାବିଘ୍ନ ଦୂର ହୋଇଯାଏ, ପ୍ରଭୁଙ୍କ ପାଖକୁ ମୁଁ ଦୌଡ଼ିକି ପଳେଇ ଆସେ। ଚାହେ ରିଜର୍ଭେସନ୍ ମିଳୁନଥିବ କିନ୍ତୁ ହଠାତ୍ କିନା ମୋର ୱେଟିଂ କନ୍ଫର୍ମ ହୋଇଯିବ ମୁଁ ପଳେଇ ଆସିବି। ଚାଲ ଜଗନ୍ନାଥଙ୍କ ପାଖକୁ ମୁଁ ଯାଉଛି, ଦର୍ଶନ କରିକି ଆସିବି ପ୍ରଭୁଙ୍କ ପାଖରୁ। ଯେମିତି ପତିତମାନଙ୍କୁ ଦେଖିଲା ମାନେ ଯେମିତି ଦେହରେ କରେଣ୍ଟ ଦୌଡ଼ି ଆସେ, ଗୋଟେ ଅଲଗା ପ୍ରକାର ମାନେ ଏନର୍ଜେଟିକ୍ ବଡ଼ିରେ ଆସେ। ମୁଁ ସେ ଶବ୍ଦରେ ଜଣେ କହିପାରିବନି ଆଜ୍ଞା, ସେ ଯିଏ ଫିଲ୍ କରିଛି, ଯେ ସେ ଭାବ ବିହଳରେ ଯିଏ ଭାସିଛି, ସିଏ ହିଁ ଜାଣିଛି ଯେ ବିଷୟବସ୍ତୁ କ'ଣ। ଯେମିତି ସତ କଥା, ଏଇଟା ଆତ୍ମାର ଅନୁଭୂତି, ଏହା ନାହିଁ ଯେ କିଏ କେଉଁଠି ଘୋଷିକି ଅଛି ସ୍କ୍ରିପ୍ଟ, ଏହା କିଛି ସ୍କ୍ରିପ୍ଟେଡ଼ ନୁହଁ, କୌଣସି ଜିନିଷଟା ଏଠି ସ୍କ୍ରିପ୍ଟେଡ଼ ନୁହଁ, ସବୁ ଜିନିଷଟା ଅନୁଭୂତି। ତେଣୁ କହନ୍ତି ତାଙ୍କୁ ଅନୁଭୂତିର ଠାକୁର। ସେ ସାରା ଓଡ଼ିଶା ଆଜି ଦେଖୁଛନ୍ତି, ରାଉରକେଲାରେ ସାଙ୍ଗସାଥି ଗୁଡ଼ା ସମସ୍ତେ ଆସିବା ପୂର୍ବରୁ ମୋତେ ଛୁଇଁଛନ୍ତି, ଯାହା ମୁଁ ତୁମକୁ ଛୁଉଁଛି, ଆମ ପାଇଁ ବି ଟିକିଏ ଜଗନ୍ନାଥଙ୍କୁ ଡାକରା ଡାକିକି ଆସିବ। ନିଶ୍ଚୟ ଯାଉଛି, ମୁଁ ତୁମ ପାଇଁ ବି ଡାକରା ଡାକିକି ଆସିବି, ଆଉ ଆମ ପାଇଁ ଆସିଲା ବେଳେ ପ୍ରସାଦ ନେଇକି ଆସିବ, ଆମ ପାଇଁ ବି ଗୁହାରି ଜଣାଇଦେବ। ମୁଁ କହିଲି ସୁନିଶ୍ଚିତ ଜଣାଇଦେବି, ଯେମିତି ଯେ ଥରେ ଗଲେ ସାଙ୍ଗସାଥିମାନେ ଆଉ ଥରେ ଯିବା, ନିଶ୍ଚୟ ସମସ୍ତେ ଗ୍ରୁପ୍ ହେଇକି ଠିକ୍ ଅଛି ଯିବା, ଆସିଲା ପରେ ସମସ୍ତେ କହିବେ ପୁଣି ତ ଯିବା ଜଗନ୍ନାଥଙ୍କ ପାଖରେ। ଆଉ ଶ୍ରୀପ ଜଗନ୍ନାଥ, ଆଉ କିଛି ନାହିଁ ସଂସାରରେ, ଶ୍ରୀପ ଜଗନ୍ନାଥ। ଯେଉଁଠି ମୁଁ ଯେତେ ଯାହା ବୁଲିଛି, ଯେତେ ଦେଖିଛି, ନା ଏମିତି ଠାକୁର କେଉଁଠି ଦେଖିଛି, ନା ଏମିତି ବଡ଼ଦାଣ୍ଡ ଦେଖିଛି, ନା ଏମିତି ପରିବେଶ ଦେଖିଛି, କେଉଁଠି ମୁଁ ଦେଖିନି। ବହୁତ ଜାଗା, ବହୁତ ତୀର୍ଥସ୍ଥାନ ଦେଖିଛି, ପୁରୀ ଆଉ ଜଗନ୍ନାଥଙ୍କ ପରି ମୁଁ କୌଣସି ଜାଗାରେ ଦେଖିନି। ଶ୍ରୀପ ଜଗନ୍ନାଥ, ଜଗନ୍ନାଥ ସଂସାରରେ ଶ୍ରୀପ ଜଗନ୍ନାଥ, ଆଉ କିଛି ନାହିଁ। ଯିଏ ଅନୁଭବ କରିଛି, ଯିଏ ଠାକୁରଙ୍କୁ ଡାକିଛି, ସିଏ ନିହାତି ପାଇଛି, ସମ୍ମୁଖରେ ଭଗବାନ ସାମ୍ନାରେ ଆସିକି ଠିଆ ହେବେ, ଏଇଟା ତ ସୁନିଶ୍ଚିତ। ଆଉ ଏ କ୍ଷେତ୍ରକୁ ଯିଏ ଥରେ ଆସିଛି ସିଏ ବାର ବାର ଆସିବ ହିଁ ଆସିବ, ସେ ଏମିତି ନାହିଁ ଯେ ଥରେ ଆସିଲି ହଁ ବୁଲିକି ଟାଇମ୍ ପାସ୍ ପାଇଁ ଆସିଲି, ସେମିତି କିଛି ନୁହେଁ।
এই মানে আসলে তো সে কন্টিনিউ চলিব তা জীবনে যেমন কহব শেষ জীবন প্রভু মু তু তুমি পাখে রইযিবি মো জীবন জীবন সারা তুমি তুমি দর্শন করছি মতো আ সংসারে কিছু দরকারই না দরকার না এমনি যা হো সুন্দর অনুভব অনুভূতি আপনার কিন্তু আমি জয় জগন্নাথ টিভি পক্ষ আপনার অনেক অনেক ধন্যবাদ দেব জয় জগন্নাথ।